ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ହେଲା, ମାତ୍ର 27 ରନ୍ରେ ଅଲ୍ ଆଉଟ୍ ହେଲା ୱେଷ୍ଟଇଣ୍ଡିଜ୍, ମିଚେଲ୍ ଷ୍ଟାର୍କଙ୍କ ଯାଦୁ। ଜାମାଇକା ଅନୁଷ୍ଠିତ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ପିଙ୍କ ବଲ୍ ଯାଦୁଗର ମିଚେଲ୍ ଷ୍ଟାର୍କ ନିଜର ଅସାଧାରଣ ପ୍ରଦର୍ଶନ ଦେଖାଇ ୱେଷ୍ଟଇଣ୍ଡିଜକୁ ମାତ୍ର 27 ରନ୍ରେ ଅଲ୍ ଆଉଟ୍ କରି ଟେଷ୍ଟ ଇତିହାସରେ ଦ୍ୱିତୀୟ ନିମ୍ନତମ ସ୍କୋର କାର୍ଡ଼ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ 176 ରନ୍ରେ ବିଜୟ ହୋଇ ସିରିଜ୍ର 3-0ରେ ଜିତି ଫ୍ରାଙ୍କ ୱରେଲ୍ ଟ୍ରଫି ହାସଲ କରିଛି। ଷ୍ଟାର୍କ ନିଜର 100ତମ ଟେଷ୍ଟ ମ୍ୟାଚ୍ରେ 400 ୱିକେଟରେ ମାଇଲଖୁଣ୍ଟ ଛୁଇଁଥିବା ବେଳେ ଦ୍ୱିତୀୟ ଇନିଂସରେ 5 ଓଭରରେ 6 ରନ୍ ଦେଇ ଛଅଟି ୱିକେଟ୍ ନେଇଥିଲେ। ସେ ପ୍ରଥମ ଓଭରରେ ଜନ୍ କ୍ୟାମ୍ବଲ, କେଭଲନ୍ ଆଣ୍ଡରସନ୍ ଓ ବ୍ରାଣ୍ଡନ୍ କିଙ୍ଗଙ୍କୁ ଆଉଟ୍ କରି ଦଳକୁ ଦୃଢ଼ ଆରମ୍ଭ ଦେଇଥିଲେ। ଷ୍ଟାର୍କ ମାତ୍ର 15ଟି ବଲ୍ରେ 5 ୱିକେଟ୍ ନେଇ ଟେଷ୍ଟ ଇତିହାସରେ ନୂଆ ରେକର୍ଡ ସୃଷ୍ଟି କରିଥିଲେ। ଅନ୍ୟପକ୍ଷରେ ସ୍କଟ୍ ବୋଲାଣ୍ଡ ଦ୍ୱିତୀୟ ଇନିଂସରେ ହ୍ୟାଟ୍ରିକ୍ ହାସଲ କରି ଜଷ୍ଟିନ୍ ଗ୍ରିଭ୍ସ, ଶମାର ଜୋସେଫ ଓ ଜମେଲ ୱାରିକାନଙ୍କୁ ଆଉଟ୍ କରିଥିଲେ। ବୋଲାଣ୍ଡ କହିଛନ୍ତି, "ଶେଷ ବଲ୍ରେ ମୁଁ ଟିକେ ନର୍ଭସ୍ ଥିଲି, କିନ୍ତୁ ମୁଁ କେବଳ ଭଲ ଜାଗାରେ ବଲ୍ ପକାଇବାକୁ ଚେଷ୍ଟା କରୁଥିଲି।" ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ 204 ରନ୍ର ଲକ୍ଷ୍ୟ ପାଇଥିଲା, କିନ୍ତୁ ଷ୍ଟାର୍କ ଓ ବୋଲାଣ୍ଡଙ୍କ ଆକ୍ରମଣାତ୍ମକ ବୋଲିଂ ସାମ୍ନାରେ ମାତ୍ର 27 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଏହା ଟେଷ୍ଟ ଇତିହାସରେ ନ୍ୟୁଜିଲାଣ୍ଡ 1955ରେ ସ୍ଥାପିତ 26 ରନ୍ର ନିମ୍ନତମ ସ୍କୋର ଠାରୁ ମାତ୍ର ଗୋଟିଏ ରନ୍ ଅଧିକ। ୱେଷ୍ଟଇଣ୍ଡିଜ୍ ଅଧିନାୟକ ରୋଷ୍ଟନ୍ ଚେସ୍ ସିରିଜ୍ରେ ଦଳର ବ୍ୟାଟିଂ ବିଫଳତାକୁ ଦାୟୀ କରି କହିଛନ୍ତି, "ଆମ ବୋଲରମାନେ ଆମକୁ ମ୍ୟାଚ୍ରେ ରଖିଥିଲେ, କିନ୍ତୁ ବ୍ୟାଟିଂ ବାରମ୍ବାର ଆମକୁ ନିରାଶ କରିଛି। ଆଗାମୀ ଦିନରେ ଆମକୁ ବ୍ୟାଟିଂରେ ଗୁରୁତର ଗୁରୁତର କାମ କରିବା ପାଇଁ ପଡ଼ିବ।" ୱେଷ୍ଟଇଣ୍ଡିଜ୍ର ଆଲଜେରି ଜୋସେଫ 27 ରନ୍ ଦେଇ 5 ୱିକେଟ୍ ଏବଂ ସମାର ଜୋସେଫ 34 ରନ୍ ଦେଇ 4 ୱିକେଟ୍ ନେଇ ସିରିଜ୍ରେ 22 ୱିକେଟ୍ ସହ ଟେଷ୍ଟରେ 50 ୱିକେଟ୍ ମାଇଲ ଖୁଣ୍ଟ ଅତିକ୍ରମ କରିଥିଲେ। ଅଷ୍ଟ୍ରେଲିଆର ପ୍ରଥମ ପସନ୍ଦ ୱିକେଟ୍ କିପର ଆଲେକ୍ସ କେରି ଦ୍ୱିତୀୟ ଦିନରେ ଆଲଜେରି ଜୋସେଫଙ୍କ ବଲ୍ରେ ହେଲମେଟ୍ରେ ଆଘାତ ପାଇ କନକସନ୍ର ଶିକାର ହୋଇଥିଲେ, ଯାହାପରେ ଜସ୍ ଇଂଲିଶ ତାଙ୍କ ସ୍ଥାନ ନେଇଥିଲେ। ଷ୍ଟାର୍କ ମ୍ୟାଚ୍ ଓ ସିରିଜ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଗ୍ରହଣ କରି କରି କହିଛନ୍ତି, "ଆମେ ଭାବିନଥିଲୁ ଯେ ଆଜି ସୂର୍ଯ୍ୟ ଢଳିବା ପରେ ବଲ୍ ଆମ ପାଖରେ କାମ କରିବ, କିନ୍ତୁ ଆମ ବୋଲିଂ ଆକ୍ରମଣ ପୁରା ସିରିଜ୍ରେ ଦମଦାର ପ୍ରଦର୍ଶନ କରିଛି।" ଏହା ଥିଲା ଆଜିର ନ୍ୟୁଜ୍। ଆପଣମାନଙ୍କୁ ଯଦି ଆଜିର ନ୍ୟୁଜ୍ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓଟି କେମିତି ଲାଗିଲା। ଦେଖିବା ନେକ୍ସଟ ନ୍ୟୁଜ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।